ତାମାନେ ଆଜିକାର କାଳାଂଶ ହେଉଛି ସାହିତ୍ୟ କାଳାଂଶ। ଏଇ ଷଷ୍ଠ ଶ୍ରେଣୀର ସାହିତ୍ୟ କାଳାଂଶ ଭିତରେ ଆମେ ଆଜି ପଢ଼ିବା ଯୁଗ୍ମ ଶବ୍ଦ। ଆଗରୁ ଆମେ ବିଭିନ୍ନ ବ୍ୟାକରଣ ବିଷୟରେ ମଧ୍ୟ ଦେଖିଥିବା, ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ ଦେଖିଥିବ, ସେଇ ମୁଁ ମଧ୍ୟ କେତେକ ବ୍ୟାକରଣ ବିଷୟରେ ଛାଡ଼ିଛି। ଆଜି ଆମେ ପଢ଼ିବା ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ କାହାକୁ କୁହନ୍ତି? ଯୁଗ୍ମ ଶବ୍ଦକୁ ଅନ୍ୟ ଅର୍ଥରେ ଆମେ ମଧ୍ୟ ଯୋଡ଼ି ଶବ୍ଦ କହିଥାଉ। ଯୋଡ଼ି ଶବ୍ଦ ଅର୍ଥ, ଯୁଗ୍ମ ଶବ୍ଦର ଅର୍ଥ କ'ଣ? ଆଗକାଳରୁ ଆଗକାଳରୁ ଲୋକମାନେ ଓଡ଼ିଆ ଭାଷାକୁ ବହୁଳ ଭାବରେ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଥିଲା। ସେଇ ଅଦ୍ୟାବଧି ମାନେ ଆରମ୍ଭରୁ, ଆମ ଓଡ଼ିଆ ଭାଷାର ଆରମ୍ଭରୁ ଦୁଇଟି ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଲିଖିତ, ଆଉ ଗୋଟେ ହେଉଛି କଥିତ ଭାଷା। ଲିଖିତ ଭାଷା ଅର୍ଥ ଯାହା ଆମେ ଲେଖା ମାଧ୍ୟମରେ ପରିପ୍ରକାଶ କରିଥାଉ। କଥିତ ଭାଷା ହେଉଛି ଯାହା ଆମେ କଥାରେ କହିଥାଉ। ମୁଁ ଏଇ ପଢ଼ଉଛି, ମୁଁ ତୁମକୁ କଥାରେ କହୁଛି, ମୁଁ ଯାହାକୁ ଲେଖୁଛି ତାହା ହେଉଛି ଲିଖିତ ଭାଷା, ମୁଁ ଯାହାକୁ କହୁଛି ତାହା ହେଉଛି କଥିତ ଭାଷା। ଏଇ ଦୁଇଟି ଶବ୍ଦ ଏକତ୍ର ମିଶି ବ୍ୟବହୃତ ହୋଇ ଆସୁଥିବାର ଆମେ ଦୃଷ୍ଟିଗୋଚର ହୋଇଥାଏ। ଏହି ପର୍ଯ୍ୟାୟର ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ଏଇ ଯେଉଁ ଦୁଇଟି ଶବ୍ଦ ମିଳନ ହୋଇଥାଏ ସେଇ ଶବ୍ଦକୁ ଯୋଡ଼ି ଶବ୍ଦ ବା ଯୁଗ୍ମ ଶବ୍ଦ ମଧ୍ୟ କୁହାଯାଇଥାଏ। ଆମେ ଆଜି ସେଇ ଯୁଗ୍ମ ଶବ୍ଦ ବିଷୟରେ ପଢ଼ିବା। ସେଇ ଯୁଗ୍ମ ଶବ୍ଦ କାହାକୁ କୁହାଯାଏ ପ୍ରଥମେ ଆମେ ଜାଣିଲେ, ତାପରେ ଯୁଗ୍ମ ଶବ୍ଦକୁ ଓଡ଼ିଆ ଯୁଗ୍ମ ଶବ୍ଦ ମଧ୍ୟରୁ କେତେକ ଶବ୍ଦର ଯୋଡ଼ି ହୋଇ ରହିଥିବା ଦୁଇ ଗୋଟି ଶବ୍ଦ ମଧ୍ୟରୁ ଗୋଟିଏ ଶବ୍ଦ ଅର୍ଥଯୁକ୍ତ ହୋଇଥାଏ, ଆଉ ଗୋଟିଏ ହୋଇଥାଏ ଅର୍ଥହୀନ ହୋଇଥାଏ, ତାହାକୁ ଆମେ ଯୁଗ୍ମ ଶବ୍ଦ କହିଥାଉ। ଯୁଗ୍ମ ଶବ୍ଦକୁ, ଯୁଗ୍ମ ଶବ୍ଦ ମୂଳରୁ କ'ଣ ହୋଇଥାଏ? ଯୋଡ଼ି ଯୋଡ଼ି ହୋଇଥାଏ। ଯେଉଁ ଗୁଡ଼ିକ ଆମେ ଦେଖିବା ଯୋଡ଼ି ଯୋଡ଼ି ହୋଇଥାଏ ରହିଥାଏ ତାକୁ ଆମେ ଯୁଗ୍ମ ଶବ୍ଦ କହିଥାଉ। ସେହିଭଳି ଗୋଟିଏ ଯୋଡ଼ି ଯୋଡ଼ି ଶବ୍ଦ କ'ଣ ନା ଧର୍ମାଧର୍ମ, ଇଏ ଗୋଟିଏ ହେଉଛି ତୁମର ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦର ଶ୍ରେଣୀ ବିଭାଗ ଆମେ ଆଜି ପଢ଼ିବା। ଯୁଗ୍ମ ଶବ୍ଦର ଶ୍ରେଣୀ ବିଭାଗ ଆଜି ତୁମ ପାଇଁ ହେଉଛି 10ଟା ଶ୍ରେଣୀରେ ବିଭକ୍ତ କରାଯାଇଛି। କାହା କାହା ସଂଯୋଗରେ ଗଠିତ ହୋଇଥାଏ ସେହି ଶ୍ରେଣୀ ବିଭାଗକୁ ମୁଁ 10ଟା ବିଭାଗରେ ବିଭକ୍ତ କରାଯାଇଛି, ତାର ମଧ୍ୟ ଉଦାହରଣ ଲେଖିଦେଇଛି, ତାକୁ ଆମେ ଭଲ ଭାବରେ ପଢ଼ିବା ଆଉ ମନ ଦେଇ ମଧ୍ୟ ଶୁଣିବା। ପ୍ରଥମେ ହେଉଛି କ'ଣ? ବିପରୀତ ଅର୍ଥଗତକ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ ମିଳନରେ ଯେଉଁ ଗଠିତ ହୋଇଥାଏ ଶବ୍ଦକୁ କ'ଣ କୁହାଯାଏ ନା ଯୁଗ୍ମ ଶବ୍ଦ କୁହାଯାଏ। ତାହା ହେଉଛି କ'ଣ? ବର୍ଷା, ଉଠା, ଦିନ, ରାତି, ଆଗ, ପଛ, ଇଏ ହେଉଛି ତୁମର ବିପରୀତ ଅର୍ଥବୋଧକ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ ମିଳନରେ ଯେଉଁ ଗଠିତ ହୋଇଥାଏ ସେ ହେଉଛି ଯୋଡ଼ି ଶବ୍ଦ। ତାପରେ ଦୁଇ ନମ୍ବର ପଏଣ୍ଟ ଆସିଲା ପରସ୍ପର ଆପେକ୍ଷିକ ଶବ୍ଦ ଦୁଇଟିର ମିଳନରେ ଗଠିତ ଯେଉଁ ଶବ୍ଦ ହୋଇଥାଏ ତାହାକୁ ଯୁଗ୍ମ ଶବ୍ଦ ମଧ୍ୟ କୁହାଯାଇଥାଏ। ପରସ୍ପର ଆପେକ୍ଷିକ ସେଟା କ'ଣ? ସାଙ୍ଗ, ସୁଖ, ଦାନା, କନା, ସାଙ୍ଗ, ସୁଖ, ଦାନା, କନା, ଆଉ କ'ଣ? ଲେଖା ପଢ଼ା, ହାଲ ଚାଲ, ଇଏ ସବୁ ହେଉଛି ପରସ୍ପର ଆପେକ୍ଷିକ ଶବ୍ଦ ଦୁଇଟିର ମିଳନରେ ଗଠିତ। ତାପରେ ତିନି ନମ୍ବର ଆସିଲା ସମାନ ଅର୍ଥକୁ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ। ସମାନ ଅର୍ଥକୁ ବୁଝାଉଥିବା ଦୁଇଟି ଶବ୍ଦ ମାନେ କ'ଣ? ଯାନ, ବାହନ, ସମାନ ଅର୍ଥ ଏକା ଅର୍ଥରେ ଆସୁଛି, ଯାନ, ବାହନ, ଜୀବ, ଜନ୍ତୁ। ଚାରି ନମ୍ବରରେ ଆସିଲା ପ୍ରାୟ ସମାର୍ଥବୋଧକ ଦୁଇ ଗୋଟି ଭିନ୍ନ ଭିନ୍ନ ଶବ୍ଦ ସଂଯୋଗରେ ଗଠିତ ଯେଉଁ ଶବ୍ଦ ହୋଇଥାଏ ତାକୁ ମଧ୍ୟ ଯୁଗ୍ମ ଶବ୍ଦ କୁହାଯାଇଥାଏ। ଗୋଟେ ହେଉଛି କ'ଣ? ଅସ୍ତ୍ର, ଶସ୍ତ୍ର, ଦିନ, ଦୁଃଖୀ। ପାଞ୍ଚ ନମ୍ବରରେ ଆସିଲା ସମଶ୍ରେଣୀୟ ଭିନ୍ନ ଭିନ୍ନ ଶବ୍ଦ ସଂଯୋଗରେ ଗଠିତ, ସମଶ୍ରେଣୀୟ ଭିନ୍ନ ଭିନ୍ନ ଶବ୍ଦ ସଂଯୋଗରେ ଗଠିତ ଶବ୍ଦକୁ ମଧ୍ୟ ଯୁଗ୍ମ ଶବ୍ଦ କୁହାଯାଇଥାଏ। ତାହା ହେଉଛି କ'ଣ? ଘର ଦ୍ୱାର, କୂଅ, ପୋଖରୀ, ଘର ଦ୍ୱାର, କୂଅ, ପୋଖରୀ, ଆଉ କ'ଣ? କୁଆ, କୋଇଲି, କଥାବାର୍ତ୍ତା, ଇଏ ହେଉଛି କ'ଣ ନା ସମଶ୍ରେଣୀୟ ଭିନ୍ନ ଶବ୍ଦ ସଂଯୋଗରେ ଗଠିତ ହୋଇଥିବା ଯୁଗ୍ମ ଶବ୍ଦ। ଛଅ ନମ୍ବରରେ ଆସିଲା ନିରର୍ଥକ ଶବ୍ଦ ସମିଶ୍ରଣରେ ଗଠିତ ଶବ୍ଦକୁ ମଧ୍ୟ ଯୁଗ୍ମ ଶବ୍ଦ କୁହାଯାଇଥାଏ। ନିରର୍ଥକ ଶବ୍ଦ ହେଉଛି କ'ଣ ନା ପାଠ, ସାଠ, ଦେଖା, ଶୁଣା, ଖର୍ଚ୍ଚ, ବାର୍ଚ୍ଚ, ଗାଧୁଆ, ପାଧୁଆ, ଗପ, ସପ, ଇତ୍ୟାଦି ହେଉଛି ନିରର୍ଥକ ଶବ୍ଦ ସମିଶ୍ରଣରେ ଗଠିତ ଶବ୍ଦକୁ ମଧ୍ୟ ଯୁଗ୍ମ ଶବ୍ଦ କୁହାଯାଇଥାଏ। ସାତ ନମ୍ବରରେ ଆସିଲା ସମୂହବାଚକ ଶବ୍ଦ ସଂଯୋଗରେ ଗଠିତ ଶବ୍ଦକୁ କୁହାଯାଇଥାଏ ଯୁଗ୍ମ ଶବ୍ଦ ମଧ୍ୟ କୁହାଯାଇଥାଏ। ତାହା ହେଉଛି କ'ଣ? ସୂତା, କେରା, ଫୁଲ, ପେନ୍ଥେ, ଇଏ ହେଉଛି ତୁମର ସମବାୟ
ଯୁଗ୍ମ ଶବ୍ଦ। ଆଠ ନମ୍ବର ହେଉଛି ଧନାତ୍ମକ ଯୁଗ୍ମ ଶବ୍ଦ। ଧନାତ୍ମକ ଯୁଗ୍ମ ଶବ୍ଦ ହେଉଛି କ'ଣ? ପିଚ୍ ପିଚ୍, ଫଟ୍ ଫଟ୍, ଥର୍ ଥର୍, ଏଇଭଳି ଫଳନ୍ତ ଲାଗୁଥିବ, ଫଳନ୍ତ ଲାଗୁଥିବ ଯୋଉଟା, ଦୁମ୍ ଦୁମ୍, ଠକ୍ ଠକ୍, ଛମ୍ ଛମ୍, ଇଏ ହେଉଛି କ'ଣ ତମର ଧନାତ୍ମକ ଯୁଗ୍ମ ଶବ୍ଦ। ଧନାତ୍ମକ ଯୁଗ୍ମ ଶବ୍ଦରେ ସବୁବେଳେ ଫଳନ୍ତ ଯୋଗ ହେଉଥିବ, ଇଏ ହେଲା ତମର ଧନାତ୍ମକ ଯୁଗ୍ମ ଶବ୍ଦ। ନଅ ନମ୍ବର ହେଲା ଅର୍ଥହୀନ ଦୁଇ ଅଂଶର ସଂଯୋଗରେ ଗଠିତ, ଅର୍ଥହୀନ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୋଗୁ ହେଇଥାଏ ଶବ୍ଦକୁ ଯୁଗ୍ମ ଶବ୍ଦ ମଧ୍ୟ କୁହାଯାଇଥାଏ। ତାର ଉଦାହରଣ ହେଉଛି ଚାକର ବାକର, ଗାଁ ଗଣ୍ଡା, ଥର ହର, ଆହୁରି ମଧ୍ୟ କରଜ ବାରଜ, ଢଙ୍ଗ ଢାଙ୍ଗ, ମାଲ ମତା, ଇତ୍ୟାଦି ହେଉଛି ତମର ଅର୍ଥହୀନ, କିଛି ଏହାର ଅର୍ଥ ନାହିଁ, ଅର୍ଥ ଶୂନ୍ୟ, ଅର୍ଥହୀନ ଦୁଇଟି ଦୁଇ ଅଂଶ ଦୁଇ ଶବ୍ଦର ସଂଯୋଗରେ ଗଠିତ ହୋଇଥିବା ଶବ୍ଦକୁ ମଧ୍ୟ ଯୁଗ୍ମ ଶବ୍ଦ କୁହାଯାଇଥାଏ। ଦଶ ନମ୍ବର ହେଲା ସମ୍ପୂର୍ଣ୍ଣ ବିରୁକ୍ତିମୂଳକ ଶବ୍ଦ ସଂଯୋଗରେ ଗଠିତ, କ'ଣ? ଦ୍ୱାର ଦ୍ୱାର, ଦେଖୁ ଦେଖୁ, ଆଉ ଗୋଟେ କ'ଣ? କାନ୍ଦି କାନ୍ଦି, ଛନ ଛନ, ଛକ ଛକ, ଇତ୍ୟାଦି ହେଉଛି ସମ୍ପୂର୍ଣ୍ଣ ବିରକ୍ତିମୂଳକ ଶବ୍ଦ ସଂଯୋଗରେ ଗଠିତ ଇଏ ହେଉଛି ଯୁଗ୍ମ ଶବ୍ଦ। ଏତିକି ତମର ଷଷ୍ଠ ଶ୍ରେଣୀ ପାଇଁ ଏହି ଦଶଟି ତମର ଯୁଗ୍ମ ଶବ୍ଦ ଅଛି, ଏହାକୁ ଭଲ ଭାବରେ ପଢ଼ିବା ଆଉ ଭଲ ଭାବରେ ଶୁଣିବା ମଧ୍ୟ, ଆଉ ୟାପରେ ତମେ ଉପର କ୍ଲାସକୁ ଗଲେ ଆହୁରି ଯୁଗ୍ମ ଶବ୍ଦ 13ଟି ଯୁଗ୍ମ ଶବ୍ଦ ଆହୁରି କେତେକ ଅଛି, ଏହାର 13 ପର୍ଯ୍ୟନ୍ତ ଅଛି, ତାକୁ ଆମେ ପଢ଼ିବା। ଆଜି ଆମେ 10 ପର୍ଯ୍ୟନ୍ତ ଏତିକି ପଢ଼ିକି ରଖିବା, ଏଇଠୁ ରହିଲି, ଆଉ ଯେଉଁଟା ବୁଝି ନ ପାରିଲ ମୋତେ ଫୋନ୍ ମାଧ୍ୟମରେ ପଚାରିଲେ ମୁଁ ଖୁସି ହେବି।